ହେଉଛି ହକିର ଗଡ଼ ଓଡ଼ିଶାର ବହୁ ଖେଳାଳି ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି ତେଣୁ ତୃଣମୂଳ ସ୍ତରରୁ ହକିର ବିକାଶ ଜରୁରୀ ଏଥିପାଇଁ ପ୍ରସ୍ତୁତ ହେଉଛି ମାଷ୍ଟର ପ୍ଲାନ ଓଡ଼ିଶାରେ ହକି ଏକାଡେମୀ କରିବା ପାଇଁ ବିଚାର କରୁଛି କ୍ରୀଡ଼ା ମନ୍ତ୍ରଣାଳୟ ଓଡ଼ିଶାରେ ହେବ ହକି ଏକାଡେମୀ ତେବେ ଏହା କେଉଁଠି ହେବ କିଭଳି ପରିଚାଳିତ ହେବ ସେ ସମ୍ପର୍କରେ ଚାଲିଛି ବିଚାର ବିମର୍ଶ ହକି ବିଶ୍ୱଲିଗ୍ ଉଦ୍ଯାପନୀ ଅବସରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ରାଜ୍ୟବର୍ଦ୍ଧନ ସିଂ ରାଠୋର ଓଡ଼ିଶାର ବହୁ ହକି ଖେଳାଳି ଆନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି ତେଣୁ ରାଜ୍ୟ ଚାହିଁଲେ ହକିର ଉନ୍ନତି ପାଇଁ କେନ୍ଦ୍ର ସରକାର ସମସ୍ତ ସହଯୋଗ ଯୋଗାଇଦେବେ अच्छे खिलाड़ी होते हैं और उसको ध्यान में रख के ओडिशा के ऊपर खास तौर से कहा कि कहीं कहां पर एकेडमी बनाई जा सकती है और उसको कैसे चलाया जा सकता है इसके ऊपर जैसे मैंने पहले कहा चिंतन होगा और फिर उसके बाद एक्शन होगा राज्य रे अनेक प्रतिभा रही छती हेले सुजोग नहीं एकेडमी हेले तृणमूल स्तर रु हॉकी रो विकास होई पारिबो बोली कहिछंती पूर्वतन ओलंपियन तबे केवल सीनियर नहि विभिन्न वयस वर्ग रे खिलाड़ी को मध्य प्रशिक्षण मिलबा आवश्यक ଆମ ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟେଡ୍ ପିଲା ଅଛନ୍ତି ଯେଉଁଟାକି ମୌକା ମିଳୁନି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିଛି ବହୁତ ମାନେ କ'ଣ କହିବି ବହୁତ ହି କମ୍ ପିଲା ଅଛନ୍ତି ଏଥିରେ ଟ୍ୟାଲେଣ୍ଟ ହଣ୍ଟ ଗୋଟେ କହନ୍ତି ସେଥିରୁ ପିଲାମାନଙ୍କୁ ବାଛି ବାଛି ଆଣିକି ଯଦି ରଖିବେ ମାନେ ଫିଡିଂ ସେଣ୍ଟର ଟାଇପ୍ର ତାହେଲେ ଏଇଟା ସକ୍ସେସଫୁଲ୍ ହେବ ଚାମ୍ପିଅନ୍ସ ଟ୍ରଫି ହକି ଇଣ୍ଡିଆ ଲିଗ୍ ହକି ବିଶ୍ୱ ଲିଗ୍ ଭଳି ଅନ୍ତର୍ଜାତୀୟ ମ୍ୟାଚ୍ ରାଜ୍ୟ ହକି ପାଇଁ ବେଶ୍ ସହାୟକ ହୋଇଛି ଏହାଦ୍ୱାରା କ୍ରୀଡ଼ାର ମାନ ବଢ଼ିବା ସହ ହକି ପ୍ରତି ଯୁବ ଖେଳାଳି ଆକର୍ଷିତ ହୋଇଛନ୍ତି ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭଲକ୍ଷ୍ମୀ ବଳ ଇଟିଭି ନ୍ୟୁଜ୍